ନମସ୍କାର। ଏବେ ଆମ ଓଡ଼ିଶାରେ ଦୁଇଟି ଅସୁବିଧା ହେଉଛି। ଗୋଟେ ହେଉଛି ଚାଷୀଙ୍କ ଧାନ ବିକ୍ରି ପାଇଁ, ଆଉ ଗୋଟେ ହେଉଛି ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ। ଏଇ ଦୁଇଟି ସମସ୍ୟାରୁ ବାହାରିବାକୁ ହେଲେ ଗୋଟେ ବଢ଼ିଆ ସଲ୍ୟୁସନ୍ ମୁଁ ଦେବି। ପ୍ରଥମଟି ହେଉଛି, ଏବେ ଯୋଉ ଗାଡ଼ି ପାଇଁ ସବୁ ଅସୁବିଧା ହେଉଛନ୍ତି, ଏମିତି ଗୋଟେ କାମ କରନ୍ତୁ, ସବୁ ସାଙ୍ଗସାଥି, ସୋସିଆଲ ମିଡ଼ିଆରେ ପୁରା ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ଗୋଟେ ଡେଟ୍ ଫିକ୍ସ କରନ୍ତୁ, ପୁରା ରାଜରାସ୍ତାରେ ସମସ୍ତେ ନେଇ ଏକାପରେ ଗାଡ଼ି ରଖିକିରି ହ୍ୟାଣ୍ଡେଲ ଲକ୍ କରିକିରି ପଳେଇ ଆସନ୍ତୁ। ଏମିତି ବି ଥରେ ଜାପାନରେ ହେଇଥିଲା, ଯାହାଫଳରେ ସରକାର ହାର ମାନିକି ପେଟ୍ରୋଲ ରେଟ୍ ବି କମେଇଥିଲେ। ଏହିପରି ଯଦି ଆମେ କରିବା, ଆମେ ପଲ୍ୟୁସନ ଆଉ ପେଟ୍ରୋଲ ରେଟ୍ ଠୁ ଆରମ୍ଭ କରି ସବୁ କିଛି ନିୟନ୍ତ୍ରଣରେ ଆମର ହେଇଯିବ। ଖାଲି ଆପଣମାନଙ୍କ ସାଥ ରହିବା ଦରକାର। ଆମେ ସମସ୍ତେ ଯଦି ଏକଜୁଟ ହେଇକିରି ଗାଡ଼ି ସବୁ ନେଇକି ରାଜରାସ୍ତା ରଖିଦେବା ନା, ସରକାର ମୁଣ୍ଡ ପୁରା ପାଗେଲା ହେଇଯିବ। ପଲ୍ୟୁସନ କଣ, ପେଟ୍ରୋଲ ବି ରେଟ୍ ବି କମି ଆସିବ। ଆଉ ଏବେ ଯୋଉ ଧାନ ସମସ୍ୟା ଅଛି, ଯୋଉ ସମସ୍ୟାରେ ଚାଷୀମାନଙ୍କ ଛଡା ଅନ୍ୟ କେହି ମୁଣ୍ଡ ପୁରଉନାହାନ୍ତି, ମୁଁ ଚାଷୀମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ନିଜ ଘରେ ବର୍ଷକର ଯେତିକି ଧାନ କି ମୁଗ ଯେତିକି ଦରକାର, ସେଇ ସବୁ କରିକିରି ବାକି ଚାଷ ଜମି ପଡ଼ିଆ ପକେଇ ଦିଅନ୍ତୁ। ଯୋଉ ବଡ ମାନେ ବସିକିରି ଗୁଣ୍ଡା ମାରୁନାହାନ୍ତି, ଗୁଣ୍ଡା ଘିପୁନାହାନ୍ତି, ତାଙ୍କ ପାଖରେ ଯେତେବେଳେ ଖାଇବା ପହଞ୍ଚିବା କମିଯିବ, ସେତେବେଳେ ତାଙ୍କ ଅକଲ କାମ କରିବ। ତେଣୁକରି ଏଠି ହଉଛି କୃଷକ ହଉଛି ରାଜା। କୃଷକ ଏଠି ଯାହା ଚାହିଁବ ସେଇଆ କରିପାରିବ। ଆପଣ ମାନେ ଜାଗ୍ରତ ହୁଅନ୍ତୁ ଆଉ ଲୋକମାନଙ୍କୁ ବି ଜାଗୃତି କରନ୍ତୁ। ସରକାର କଣ? ସରକାର ହଉଛି ଆମମାନଙ୍କ ସେବକ। ଆମ ହିସାବରେ ହିଁ କାମ ଚାଲିବ। ଆମକୁ ଯୋଉଟା ପସନ୍ଦ ନୁହଁ, ସେ କାମ ଏଠି ହେଇପାରିବ ନାହିଁ। ଆଉ ମୋହନ ବାବୁ, ଆପଣ ତ ନିଜେ ଜାଣିନଥିଲେ ଆପଣ ସରକାର ମାନେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଆପଣଙ୍କ ସରକାର ଆସିବ, ଆପଣ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ନିଜେ ମଧ୍ୟ ଜାଣିନଥିଲେ। ଆଉ ଯଦି ବି ଆପଣ ଆକ୍ସିଡେଣ୍ଟାଲ ସିଏମ୍ ହେଇଯାଇଛନ୍ତି, ଆପଣ ଜନତାଙ୍କ କଥା ଶୁଣନ୍ତୁ, ଜନତାଙ୍କ ସ୍ୱରରେ ସାଥ ଦିଅନ୍ତୁ। ଆଉ ଆପଣଙ୍କର ଯୋଉ ପାର୍ଟି ଅଛି, ସେ ପାର୍ଟିରେ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ବି ତାଗିଦ କରନ୍ତୁ, ନାଇଁ ଆପଣ ଭୁଲ କଥା କହିଛନ୍ତି। ପ୍ରଚାର ସମୟରେ ଆସି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କହିବା, ଆପଣ କେମିତି କ'ଣ କାଲକୁଲେସନ କଲେ? ଏବେ ଆସିକିରି କ୍ଷମା ମାଗିଲେ ହବନି। ଜନତାକୁ କହିଛ, କଥା ରଖିବ, ଯାଇକିରି ଲୋକଙ୍କ ସରକାର ହେଇପାରିବ। ଇଏ କୋଉ ଜଣେ ଲୋକଙ୍କର ନୁହଁ, ସମସ୍ତେ ଏକଜୁଟ ହେଲେ ଏଇଟା ସଫଳ ହେଇପାରିବ। ଆପଣମାନେ ମତାମତ ଦିଅନ୍ତୁ, ଏଇଟା କଲେ ଠିକ ହବ ନା ଭୁଲ ହବ?